ତୋରି ପାଇଁ ତୋ ପାଇଁ ଆଜିର ଏପିସୋଡ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ଆସନ୍ତୁ ଜାଣିବା ଆଜିର ଫୁଲ୍ ଏପିସୋଡ୍ରେ କ'ଣ ହେଇଥିଲା। ରତନ କହିବେ, ମାତ୍ର 2 ମିନିଟ୍ରେ ଆପଣଙ୍କ ସେ ଚମତ୍କାର କାମ ସାରି ଦେଇକି ସିଧା ପଳେଇବେ। ଏସବୁ କ'ଣ? ଯେବେଠୁ ଆପଣମାନଙ୍କ ରିପୋର୍ଟ ଦେବା ମୁଁ ଆରମ୍ଭ କରିଛି, ସେଇ ଦିନ ଠାରୁ ଆପଣମାନେ ମୋତେ ଟେନସନ୍ ଦେବା ଆରମ୍ଭ କରିଛନ୍ତି। ଏଠି ପୁଣି କ'ଣ ପାଇଁ ଡାକିଛନ୍ତି? ତାପରେ ରୁହି କହିବ, I am so sorry, ଆପଣ ଖାଲି କହିଦିଅନ୍ତୁ ମୋତେ ଯେଉଁ ମେଲ୍ କରିଥିଲେ ସେ ରିପୋର୍ଟ ସବୁ ସତ ବୋଲି। ଦୁର୍ଗା ଆଉ ଚିକି ସେ ଦୁଇ ଜଣ ଜଣେ ଲୋକ। କୁହନ୍ତୁ, କିଛି କଥା ନାହିଁ। ଇନଫ୍ୟାକ୍ଟ ସମସ୍ତେ ଶୁଣିବା ଦରକାର। ତାପରେ ରତନ କହିବେ, କୁହନ୍ତୁ, କିଛି ଡରିବାର କଥା ନାହିଁ। ଦେଖନ୍ତୁ ମ୍ୟାଡମ, ମୁଁ ଜୁସ୍ ଗ୍ଲାସରେ ଥିବା ଆଉ ପାସପୋର୍ଟରେ ଥିବା ଫିଙ୍ଗର ପ୍ରିଣ୍ଟସକୁ ଏକ୍ଜାମିନ୍ କଲି ଆଉ ସେ ଦିଟା ଯାକ ମ୍ୟାଚ୍ କରୁନି। ତାପରେ ରୁହି, ମ୍ୟାଚ୍ କରୁନି ମାନେ? ମ୍ୟାଚ୍ କ'ଣ କରୁନି? କାହିଁକି ନା ସେ ଦିଟା ଯାକ ଫିଙ୍ଗର ପ୍ରିଣ୍ଟ ଜଣେ ଲୋକର, ଦି ଜଣ ଅଲଗା ଅଲଗା ଲୋକ ଥିଲେ। ତାପରେ ରୁହି କହିବ, what? ଆପଣ ଏ କ'ଣ କହୁଛନ୍ତି? ଆପଣ ପରା ନିଜେ କହିଥିଲେ ଚିକି ଏଇ ଦୁର୍ଗା ଗୋଟିଏ ଲୋକ ବୋଲି। ଆପଣ ନିଜେ କହିଥିଲେ ନା ନାଇଁ, ସେ ଦୁଇ ଜଣଙ୍କ ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ କରୁଛି ବୋଲି? ଏବେ ଆପଣ ପୁଣି ମିଛ କାହିଁ କହୁଛନ୍ତି? ଏ ରିପୋର୍ଟରେ ସେଇଆ ଲେଖା ହେଇଛି ନା? ତାପରେ ଦୁର୍ଗା ଆସିବ ଆଉ ସେ ଫିଙ୍ଗର ପ୍ରିଣ୍ଟର ରିପୋର୍ଟକୁ ଚିରିକି ଫିଙ୍ଗିଦେବେ। ରୁହି ଆଉ କି କି ନାଟ କରିବାକୁ ଯାଉଛି, ଏମିତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ।